Hello, hi, namaskar, Jai Jagannath, Radhe Radhe. Welcome back to my another new channel. Channel lifestyle କୁ ଆପଣଙ୍କର ସ୍ୱାଗତ କରିଛି। ଶୁଭ ସକାଳ। ଏବେ ଟାଇମ ହଉଛି 8ଟା ବାଜିବା ପାଇଁ ଯାଉଛି। ତ ଏବେ ମୁଁ ଉଠିକି ଗାଧେଇ ସାରିଛି। ଟିକେ ଆଜି ନୂଆ ବର୍ଷ ଯେହେତୁ ଟିକେ ମନ୍ଦିର ଫନ୍ଦିର ଯିବା। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଜୀବନ ସୁଖମୟ ହଉ ଓ ସୁଖ ସମୃଦ୍ଧି ଭରିଯାଉ। ତ ଏତିକି କହିବି, ପୁରୁଣା ବର୍ଷରେ ଯାହା ସବୁ ହେଇଯାଇଛି ସବୁ ଭୁଲିକି ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା ନେଇକି ନୂଆ ବର୍ଷକୁ ଆମେ ସେଲିବ୍ରେଟ କରିବା। ଆଉ ନୂଆ ଆଶା, ନୂଆ ବିଶ୍ୱାସ ଆଉ ନୂଆ ଭରସା ନେଇକି ଆଗକୁ ବଢିବା। ପୁରୁଣା ଯାହା ହେଇଯାଇଛି ସବୁକୁ ଭୁଲିଯିବା। କାରଣ ପୁରୁଣାକୁ ମନେ ପକେଇଲେ କିଛି ମିଳିବ ନାହିଁ। ସବୁବେଳେ ନିଜର ଆଶା ଆଉ ବିଶ୍ୱାସ ଲକ୍ଷ୍ୟକୁ ନେଇକି ପୁଣି ଆମେ ବାଟ ଚାଲିବା ଷ୍ଟାର୍ଟ କରିବା। ତ ଆମ ଖୁସି ପାଇଁ ଯେମିତି ଆଉ କାହା କଷ୍ଟ ନହୁଏ ସେଇଭଳିଆ ଆମେ ସେଲିବ୍ରେଟ କରିବା ନୂଆ ବର୍ଷକୁ। ନୁହେଁ କି ଆମର ଟିକେ ଖୁସି ପାଇଁ କିଛି ଜୀବଜନ୍ତୁ ଆଉ କିଛି ଲୋକଙ୍କର ବି ମାନେ ଦୁଃଖର କାରଣ ଆମେ ସାଜିବା, ସେ ନୁହେଁ। ଓ ଏତିକି କହିବି, ନୂଆ ବର୍ଷ ଆମେ ଏତିକି କରୁଛେ, ଆମେ ଯେଭଳିଆ ସେଲିବ୍ରେସନ କରୁଛେ ସେଇ ସେଲିବ୍ରେସନ କିଛି ଲୋକ ବି ପାଇପାରୁନା। ଏମିତି ବି ଲୋକ ଅଛନ୍ତି, ଆମେ ଯେତିକି ପଇସା ସେଲିବ୍ରେସନ ଉଡ଼େଇ ଦଉଛେ ସେମାନଙ୍କ ପାଇଁ ସେଇଟା ସ୍ୱପ୍ନ। ମୁଁ ଆପଣଙ୍କୁ ଏତିକି କହିବି, ନୂଆ ବର୍ଷକୁ ସେଲିବ୍ରେସନ କରୁଛନ୍ତି, କରନ୍ତୁ ସେଲିବ୍ରେସନ, ବଟ୍ କିଛି ସେଇ ସେଲିବ୍ରେସନ କିଛି ପଇସା ସେଭିଂ କରିକି କିଛି ମାନେ ପିଲା ଲୋକ ବା ଦରିଦ୍ର ଲୋକକୁ ଖାଇବା ପାଇଁ ବା କିଛି ଦିଅନ୍ତୁ। ସେମାନେ ବି ଭାବିବେ ଯେ ନୂଆ ବର୍ଷଟା ଆମେ ସେଲିବ୍ରେସନ କରିପାରିଲୁ ବୋଲି। କେବେ ତ ଥରେ ରେଳ ଷ୍ଟେସନ ବା ବସ୍ ଷ୍ଟାଣ୍ଡ ଯାଇକି ଦେଖନ୍ତୁ, ଆମେ ସବୁବେଳେ ହୁଏ ଭଗବାନ ଆମକୁ କିଛି ଦେଇନାହାନ୍ତି, କିଛି କରିନାହାନ୍ତି, ଆମେ ବହୁତ ଦୁଃଖରେ ଅଛୁ। ସେ କିଛି ନୁହେଁ, ଆମେ ବହୁତ ଭଲରେ ଅଛୁ। ଆମେ ଯୋଉ ଜାଗାରେ ଅଛୁ ନା, ଏଇଟା ବହୁତ ଭଲରେ ଅଛୁ। ଏମିତି ବି ଲୋକ ଅଛନ୍ତି ତାଙ୍କ ପାଇଁ ସବୁଦିନ ସମାନ। ନୂଆ ବର୍ଷ କଣ, ସ୍ୱର୍ଗ ପାଇଁ ଦିଟା ଖାଇବା ପାଇଁ ବି ମାନେ ବହୁତ କଷ୍ଟ ସେଇଟା ପାଇବା। ତ ଆମେ ମାନେ ବାଣ ଫୁଟେଇ ମଦ ପିଇ ହଜାର ହଜାର ଟଙ୍କା ଖାଇପାରୁଛେ। ସେଇ ପଇସାରେ କିଛି ସେଭିଂ କରିକି ସେମାନଙ୍କୁ ପେଟକୁ ଦୁଇ ମୁଠା ଦାନା ଦେଇପାରିଥାନ୍ତେ, ଭଗବାନ ଇଏ ଖୁସି ହେବେ, ସେମାନେ କଣ କହିବେ। ନୂଆ ବର୍ଷକୁ ଆପଣ ମାନେ ନିଜ ପରିବାର ସହିତ ସେଟା ସେଲିବ୍ରେଟ କରନ୍ତୁ। ତ ନୂଆ ବର୍ଷର ପ୍ରଥମ ଦିନ ମୁଁ ଜାଣିଛି ସମସ୍ତେ ଭଗବାନଙ୍କ ପାଖରେ ଆରମ୍ଭ କରିଥିବେ, କିଏ କଣ ମନ୍ଦିର ଫନ୍ଦିର ଯାଉଥିବେ, କଣ କରୁଥିବେ। ତ ବାହାରେ ଅଛୁ ଯେହେତୁ ଫ୍ୟାମିଲିକୁ ବହୁତ ମିସ୍ କରୁଛି, ସାଙ୍ଗସାଥି ମାନଙ୍କୁ ବହୁତ ମିସ୍ କରୁଛି। ଏବେ ମୁଁ ଉଠିକି ଗାଧେଇ ଏକା ସାରିଛି। ମନ୍ଦିରକୁ ଯିବା, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ଦେଖିବା ଦିନଟା କେମିତି କଣ ଯାଉଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଟିକେ। ଶିବ ମନ୍ଦିରକୁ ଯାଇଥିଲି। ଶିବ ମନ୍ଦିର ଏତେ ଭିଡ଼ ଯେ ଭିଡ଼ିଓ କରିପାରିଲେନି। ଏଇଟା ଆମର ବଜରଙ୍ଗବାଲିକୁ ମନ୍ଦିରକୁ ଆସିଥିଲି। ତ ଏବେ ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଏବେ ଯିବା। ଖାଇବା କିଛି ଜଳଖିଆ ଘଟଣା ସକାଳୁ କେତେ ଖାଇଲେ ଆଜ୍ଞା ଫଳ ଔଷଧ ଦେଖାଯାଉଛି।